ବଲାଙ୍ଗୀର ଗଞ୍ଜାଉଡ଼ା ରାମପ୍ରସାଦରୁ ହେମନ୍ତ ଛତ୍ରିଆ କାମ ଲାଗି ହାଇଦ୍ରାବାଦ ଯାଇଥିଲେ, ହେଲେ ଲକଡାଉନ ହେବାନୁ ଗାଁକେ ଫେରି ଆସିଥିଲେ। ଏବେ କାମ ନେଇ ପାଇକରି ଘରେ ବେକାର ବସିଛନ୍। କରୋନା ଡର ମାଡ଼େ ନା ବାହାରକେ ଯାଇପାରୁଛନ୍ ନା ନିଜେ କିଛି କରିପାରୁଛନ୍। ହାତେ ରୋଜଗାର ନିନ ବୋଲି ବହୁତ ଗୁଲଗୁଲା ହେଇକିନା ଦିନ କାଟୁଛନ୍ ଇ ପରିବାର। ସେନ୍ତା ତାଲପଦର ଭୁଲି ବରିଆ ଆରୁ କମଲ ବରିଆଙ୍କର ବି ସମାନ ଅବସ୍ଥା। ଦୁଃଖର ବିଷୟ ଇମାନକେ ଏବେ ତକ ଜବ୍ କାର୍ଡ଼ ଖଣ୍ଡେ ନେଇ ମିଲି ପାରିଲା। ସରକାର ଖାଲି ଚାଉଲ ଛଡ଼ା ଅଲଗା କିଛି ବି ସାହାଯ୍ୟ ନି କରି ବୋଲିକିନା କହିଛନ୍ ଇ ଗରିବ ହିତାଧିକାରୀ। କଟକରେ ବି କହନି କାମ କବାର ଯେ ଲକଡାଉନରେ ଫେରିକା ମାଲିକ ପଇସା ପତ୍ର ଅଧା ଦେଲା ଅଧା ନିଦି ଆଜି କାଁ କରିବି ଆଜ୍ଞା ଭୁତି ଦୁଃଖ କରି କରି ତ ଏନ୍ତା ଚଲୁଛେଁ, ଯେନ୍ତା ଚଲବାର ଅଛି ଏନ୍ତା ଚଲୁଛେଁ। ଯେନ କାମ କବାର ପଡ଼ିଲା ସେନ କାମ କବାର କରୁଛୁ, ନାଇଁ ହେଲା କାଁ କରମୁ ଆଜ୍ଞା ବସିକରି ତ ଏନ୍ତା ରହିକରି ତ ଆମର ଦିନ ଯାଉଛେ ଆଉ କାଁ କରମୁ। ହାଇଦ୍ରାବାଦ ଇଟ ଗଡ଼ି ଯାଇଥିନୁ ଭୁତି ଦୁଃଖ, ଏଇନା ତ ମିଳିଲାନି କାମ ଧାମ କିଛି ନି ମିଳିଲା, ସେନେ ଯାଇଥିନୁ। ସେନେ ମୁଇଁ ଲକଡାଉନ ଗଲା ଲକଡାଉନରେ ପଲେଇ ଆଇନୁ। ସରକାର ତ କିଛି ଆମକୁ ଯୋଜନା ନି କରିଦେବାର ଗରିବ ଦୁଃଖୀକେ, ସେଇ ହିସାବରେ ଆମେ ଫେର ପଲେଇ ଆଇନୁ। ଫେର ଆଇନୁ ଏଇନେ ସରକାର ବି କିଛି ନି ଯୋଗାବାର। ତାହେଲେ କରୋନା ସମୟରେ ବଲାଙ୍ଗୀର ଜିଲ୍ଲାକେ 67,328 ଜଣ ଦାଦନ ଫେରିଥିଲେ। ସରକାରଙ୍କର କଥା ମାନିକରି କରୋନା ବେଳେ ଘରକେ ଫେରିଲେ, କିନ୍ତୁ ଖାଲି 2,000 ଟଙ୍କା ଦେଇକିନା ହାତ ଛାଡ଼ିଦେଲେ ସରକାର। ଏବେ କାମ ଅଭାବନୁ ବହୁତ ଶ୍ରମିକ ଫେର ବାହାରକେ ଗଲେନ, ଆରୁ ଯେନ୍ମାନେ ଅଛନ୍ ସେମାନେ କାମ ଧନ୍ଦା ନେଇ ପାଇକରି ଘରେ ବସିଛନ୍। ପଇସା ନିନ ବୋଲି ଦୁର୍ଦିନରେ ଦିନ କାଟୁଛନ୍ ପଶ୍ଚିମ ଓଡ଼ିଶାର ହଜାର ହଜାର ଦାଦନ ଶ୍ରମିକ। ଇଆଡ଼େ ବି ନିକେ ଇଆଡ଼େ ବି ନି ହେଲା ପଳେଇ ଆଇନୁ, କେନ୍ତା କରମୁ ଆର୍ ଦୁଇ ପଇସା ଇଆଡ଼େ ତ ହେବା ବୋଲି ଯାଇଥିନୁ। ଇଆଡ଼େ ଚଲ ଦେଲା ଦଉଛି ଆର କିଛୁ ନି, କେନ୍ତା କରମୁ ବାହାର ଗାଡ଼ି ଭୁତି ଦୁଃଖ ହିଁ ନି ମିଲ୍ବା। କେନ୍ତା ଚଲ୍ମୁ ଏଇଟା ଚଲ୍ତା ଚଲ୍ମୁ ଏକେ ଆପ୍ କି ହେଁ ଚାର ଚାର ମେଇ ପିଲା ଆଦେ ଘର ଦ୍ୱାର ବି କିଛୁ ନି। ହାଇଦ୍ରାବାଦ କାମ କରିଥିନୁ ଆଜ୍ଞା, ଏନି ଆଲଗ ଅଲଗ କାମ ଦାମ କିଛି ବଲବାର ଆମକୁ ସରକାର କିଛି ଯୁଗାଲାନି କିଛୁ ନି ଆଜ୍ଞା। ଆମେ ଯେନ୍ତା ସେନ୍ତା ଅଛି ଆଜ୍ଞା, କିଛି କାମ ଦାମ ମିଲ୍ବାର ନି। ଏଇଟା ଫେର ପଳେଇ ଆଇନୁ ଆଜ୍ଞା, ଫେର ଆଇନୁ ଫେର ଆମର ଜବ୍ କାର୍ଡ଼ ନେଇ କିଛୁ ନି କି ସେ କାଁ ଏଟା ପଡ଼ସନ୍ନ ପ୍ରବାସୀଙ୍କର ଅବସ୍ଥା ଜାଣିଥିଲେ ବି ଶ୍ରମ ବିଭାଗ ତୁନ ହେଇକରି ବସିଛେ। କରୋନା ସମୟରେ ଦାଦନ ଶ୍ରମିକଙ୍କର ସମସ୍ୟା ନେଇକରି ହାଇକୋର୍ଟନେ ପିଟିସନ ରୁଜୁ ହେଇଛେ। ଇ ଆଧାରରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନକେ ଦାଦନ ଶ୍ରମିକଙ୍କ ନିଯୁକ୍ତି ଲାଗି କାଣ ଯୋଜନା ହାତକେ ନିଆଯାଇଛେ ତାର ଜବାବ ରଖବାକେ ନିର୍ଦ୍ଦେଶ ଦେଇଛନ୍ ହାଇକୋର୍ଟ। ହାଇକୋର୍ଟ କରି ନିର୍ଦ୍ଦେଶ ପରେ ସରକାର କାଣ ସବୁ ପଦକ୍ଷେପ ନେଉଛନ୍ ସେଟା ଦେଖବାକେ ବାକି ରହିଲା। ପାଟନାଗଡ଼ ନୁ ସଦାଶିବ ସରାଫ ଆର ବଲାଙ୍ଗୀର ନୁ ତରୁଣ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।